ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଗୋଟିଏ ଲାଇକ୍ କଲେ କେତେ ଟଙ୍କା ମିଳେ, ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିପରି ଟଙ୍କା ପାଇବେ, ତୁମର କେତେ ଅନୁଗାମୀ ଅଛନ୍ତି କିମ୍ବା କେତେ 1000 ଅନୁସରଣକାରୀଙ୍କ ପାଇଁ ଟଙ୍କା ମିଳିଥାଏ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେତେ ଲାଇକ୍ କିମ୍ବା ଫଲୋଅର୍ସରେ କେତେ ଟଙ୍କା ମିଳିଥାଏ। ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ ମନିଟାଇଜ୍ କରିବାକୁ ହେଲେ ଆପଣଙ୍କୁ 1000 ଗ୍ରାହକ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ର ଆବଶ୍ୟକ ରହିଥାଏ। ଏହିସବୁ ସର୍ତ୍ତ ପୂରଣ ହେବା ପରେ ଆପଣ ମନିଟାଇଜ୍ ପାଇଁ ଆବେଦନ କରିପାରିବେ। ୟୁଟ୍ୟୁବ୍ର ଜଣେ ବ୍ୟକ୍ତି ଆସି ଆପଣଙ୍କ ଚ୍ୟାନେଲକୁ ଯାଞ୍ଚ କରନ୍ତି ଏବଂ ଦେଖନ୍ତି ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ଠାକ୍ ଅଛି, ତେବେ ତୁମର ଚ୍ୟାନେଲ ମନିଟାଇଜ୍ ହୋଇପାରିବ। ଯଦି କୌଣସି ସର୍ତ୍ତ ପୂରଣ ହୋଇନଥାଏ, ତେବେ ସେମାନେ ଇମେଲ୍ ମାଧ୍ୟମରେ ଯାହା କୁହନ୍ତି ତାହା ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଥରେ ମନିଟାଇଜେସନ୍ ହେବା ପରେ ଆପଣଙ୍କର ସମସ୍ତ ଭିଡ଼ିଓରେ ମନିଟାଇଜେସନ୍ ବଟନ୍ ନାମକ ଏକ ବିକଳ୍ପ ଆସିବ ଏବଂ ଆପଣ ଆପଣଙ୍କର ଭିଡ଼ିଓରେ ବିଜ୍ଞାପନ ଦେଖାଇବା ପାଇଁ ଏହାକୁ ଟର୍ନ ଅନ୍ କରିପାରିବେ। ୟୁଟ୍ୟୁବ୍ ବିଜ୍ଞାପନରେ ରାଜସ୍ୱ ମୁଖ୍ୟତଃ ସିଟିଆର୍ ଉପରେ ଆଧାରିତ ଏବଂ ପସନ୍ଦ, ମନ୍ତବ୍ୟ ଏବଂ ସେୟାର ଉପରେ ନୁହେଁ। ଯେତେବେଳେ ବି କେହି ଆପଣଙ୍କର ଭିଡ଼ିଓ ଉପରେ କ୍ଲିକ୍ କରନ୍ତି ଏବଂ ବିଜ୍ଞାପନ ଦେଖନ୍ତି, ଗୁଗୁଲ ଆଡସେନ୍ସ ଦ୍ୱାରା ସେହି ବିଜ୍ଞାପନ ପାଇଁ ଆପଣଙ୍କୁ ଟଙ୍କା ଦେଇଥାଏ। ବିଜ୍ଞାପନଦାତାମାନେ ଆପଣଙ୍କର ଭିଡ଼ିଓରେ ଲାଇକ୍, କମେଣ୍ଟ କିମ୍ବା ସେୟାର ପାଇଁ ଟଙ୍କା ଦିଅନ୍ତି ନାହିଁ। ସେମାନେ ଆପଣଙ୍କ ଭିଡ଼ିଓରେ ଚାଲୁଥିବା ବିଜ୍ଞାପନ ପାଇଁ ଟଙ୍କା ଦିଅନ୍ତି। ଆପଣଙ୍କ ଟଙ୍କା ରୋଜଗାର ଆପଣଙ୍କ ଭିଡ଼ିଓ ଉପରେ ନିର୍ଭର କରେ। ୟୁଟ୍ୟୁବରେ ଟଙ୍କା ଅନେକ ଜିନିଷ ଦ୍ୱାରା ନିର୍ଣ୍ଣୟ କରାଯାଏ। ଲୋକମାନେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଦେଖନ୍ତି, ଆପଣ ସପ୍ତାହରେ କେତେ ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣଙ୍କ ଭିଡ଼ିଓରେ କେତେ ନୂତନ ଦର୍ଶକ ଅଛନ୍ତି ଏବଂ ପ୍ରତି ଭିଡ଼ିଓ ପ୍ରତି ବିଜ୍ଞାପନ ଆପଣଙ୍କ ରୋଗ ଉପରେ ନିର୍ଭର କରେ। ୟୁଟ୍ୟୁବ୍ ପ୍ଲାଟଫର୍ମରେ ଲାଇକ୍ ପାଇଁ କୌଣସି ଟଙ୍କା ଦିଆଯାଇନଥାଏ। ବିଜ୍ଞାପନର ସିଟିଏରେ ୟୁଟ୍ୟୁବ୍ ଟଙ୍କା ସ୍ଥିର ହୋଇଛି। ଲାଇକ୍ ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଯେତେବେଳେ ବ୍ରାଣ୍ଡଗୁଡ଼ିକ ପ୍ରମୋସନ୍ ଭିଡ଼ିଓ ପାଇଁ ଏକ ସୃଷ୍ଟିକର୍ତ୍ତା ଖୋଜନ୍ତି, ସେତେବେଳେ ସେମାନେ କେବଳ ସେମାନଙ୍କ ଦର୍ଶକ ଏବଂ ପସନ୍ଦ ଆଧାରରେ ଚୟନ କରନ୍ତି। ଏହା ବ୍ୟତୀତ ଲାଇକ୍ସ ସୃଷ୍ଟିକର୍ତ୍ତାଙ୍କୁ ଉତ୍ସାହିତ କରେ, ଯାହାଦ୍ୱାରା ସେ ଏକ ଲକ୍ଷ୍ୟ କରି ନିଷ୍ପତ୍ତି ନେଇପାରିବେ ଏବଂ କଠିନ ପରିଶ୍ରମ ଜାରି ରଖିବେ। କିନ୍ତୁ ଇନଷ୍ଟାଗ୍ରାମରେ ଲାଇକ୍ ବହୁତ ଉପଯୋଗୀ। ଇନଷ୍ଟାଗ୍ରାମରେ ଲାଇକ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେଠାରେ ସ୍ପନ୍ସରସିପ୍ ଟଙ୍କା ପ୍ରାୟତଃ ଲାଇକ୍ ଆଧାରରେ ସ୍ଥିର କରାଯାଇଥାଏ।